ନମସ୍କାର। ଏହି ଭୌତିକ ଦୁନିଆ ବିପରୀତଧର୍ମୀ ବସ୍ତୁମାନଙ୍କ ଦ୍ୱାରା ନିର୍ମିତ। ସ୍ତ୍ରୀ ଓ ପୁରୁଷ, ଶିବ ଓ ଶକ୍ତି, ଇଡ଼ା ଓ ପିଙ୍ଗଳା, ବାମ ମସ୍ତିଷ୍କ ଓ ଦକ୍ଷିଣ ମସ୍ତିଷ୍କ, ଅଥବା ଆପଣ ଏହାକୁ କିଛି ବି ନାମ ଦେଇପାରନ୍ତି। ଏହି ବିପରୀତଧର୍ମୀ ବସ୍ତୁମାନଙ୍କର ମିଳନର ଇଚ୍ଛା, ପ୍ରେମ, ଆକର୍ଷଣ, କାମବାସନା, ମହତ୍ୱାକାଂକ୍ଷା, ବିଜୟ ତଥା ଯୋଗ ପରି ଅନେକ ରୂପରେ ପରିପ୍ରକାଶିତ। ଯୋଗର ଅର୍ଥ ହେଉଛି ମିଳନ। ଏହାର ସବୁଠାରୁ ସରଳ ପରିପ୍ରକାଶ ହେଉଛି ହାତ ଯୋଡ଼ି ନମସ୍କାର କରିବା। ନମସ୍କାର କରିବା ଦ୍ୱାରା ଆମର ଦୁଇଟି ବିପରୀତ ଧ୍ରୁବରେ ତାଳମେଳ ଆସିଯାଏ। ନିଜର ଦୁଇ ହାତକୁ ନମସ୍କାର ମୁଦ୍ରାରେ ଯୋଡ଼ନ୍ତୁ ଏବଂ କେଉଁ ଏକ ବ୍ୟକ୍ତି ଅଥବା ବସ୍ତୁକୁ ପ୍ରେମ ପୂର୍ବକ ଦେଖନ୍ତୁ। 3 ରୁ 5 ମିନିଟ୍ ମଧ୍ୟରେ ଆପଣ ନିଜ ମଧ୍ୟରେ ଏକ ନୂତନ ଆନନ୍ଦର ଅନୁଭବ କରିବେ। ନମସ୍କାର କରି ନିଜ ଭିତରେ ଏକ ନୂଆ ତାଳମେଳ ଆଣନ୍ତୁ। ନମସ୍କାର କରି ନିଜ ଭିତରେ ଶାନ୍ତି ଆଣନ୍ତୁ। ନମସ୍କାର କରି ନିଜ ଭିତରେ ପ୍ରେମ ଆଣନ୍ତୁ। ଏହି ନବବର୍ଷରେ ଆପଣମାନେ ଯୋଗର ଏହି ମିଳନ ମୁଦ୍ରାକୁ ଜାଣନ୍ତୁ।